ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି, ପୋଇ ଆଳୁର ବେସର। ଦେଖନ୍ତୁ, ଗୋଟେ କଡ଼େଇରେ ଟିକେ ତେଲ ପକାଇ ତା ଦେହରେ ଚିନି ଅଳ୍ପ ଗରମ ପକାଇ ତାପରେ ଜିରା ଫୁଟଣ ଦେବେ। ଚିନି ନାଲି ପଡ଼ି ଆସିଲା ବେଳକୁ ଗୋଟେ ପିଆଜ କାଟିକି ଚୁନ ଚୁନ କରି ରଖିଥିବେ, ତାକୁ ପକାଇଦେବେ। ପିଆଜଟି ତା ଦେହରେ କଷି ସାରିଲା ପରେ, ପିଆଜଟି ନାଲି ଆସିଲା ପରେ ଆପଣ ଜିରା, ସୋରିଷ, ଅଦା, ରସୁଣର କିଛି ପେଷ୍ଟ କରି ରଖିଦେବେ। ତାପରେ ତାକୁ ପେଷ୍ଟକୁ ପିଆଜ ନାଲି ଆସିଲା ପରେ ସେଇ ପେଷ୍ଟକୁ ଆମେ ଦେଇଦେବା ଆଉ ତାକୁ କଷିବା। କଷି ସାରିଲା ପରେ ତା ଦେହରେ ଅଳ୍ପ ଲୁଣ, ହଳଦୀ ଆଉ ଖଡ଼ଗପୁର ଲଙ୍କାଗୁଣ୍ଡ ପକାଇଦେବା। ପକାଇ ସାରିଲା ପରେ ଆପଣ ପୋଇ, ଆଳୁ ଆଉ ବାଇଗଣ କାଟିକି ଚୁନ ଚୁନ କରିକି ତାକୁ ଧୋଇକି ଭଲସେ ଗୋଟେ ପ୍ଲେଟ୍ରେ ଛାଣିକି ରଖିଥିବେ। ମସଲା ପରଜା ହେଇସାରିଲା ପରେ ଆପଣ କାଟିକି ରଖିଥିବା ପରିବାକୁ ତା ଦେହରେ ଆଡ଼୍ କରିଦେବା ଆଉ ତାକୁ ତା ଉପରେ ଅଳ୍ପ ଲୁଣ ଆଉ ହଳଦୀ ମଧ୍ୟ ଆମେ ପକାଇଦେବା। ଯେହେତୁ ମୁଁ ମସଲାରେ ଲୁଣ ପକାଇଥିଲି ଆଉ ପରିବାରେ ପକାଇ ନଥିଲି, ସେଥିପାଇଁ ପକାଇଦେଲି। ଆପଣ ତାକୁ କଷିବେ। ପୁଣି କଷି ସାରିଲା ପରେ କିଛି ସମୟ ପାଇଁ ଥାଳି ଘୋଡ଼େଇ ଦେବେ। ଦେଖିବେ ପୋଇ ପତ୍ରଟି ନରମ ହେଇଯାଇଥିବ। ଦେଖନ୍ତୁ, ମୁଁ ଥାଳି ଘୋଡ଼େଇ ଦେଲି। ଏବେ ଥାଳି କାଢ଼ିଲା ପରେ ଦେଖନ୍ତୁ, ପୋଇ ପତ୍ର ନରମ ହେଇଯାଇଛି। ମୁଁ ତାକୁ ବି କଷି ଦେଇଛି। ତାପରେ ଆମେ ପାଣି ଦେଇଦେବା। ମସଲାରେ ଅଳ୍ପ ପାଣି ସେଥିରେ ଦେଇଦେବା। ଦେଇକି ତାପରେ କିଛି ସମୟ ପାଇଁ ଆମେ ତାକୁ କଷିବା। କଷିକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖିବେ ଆପଣ, ଆମ ତରକାରୀ ଏବେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ପ୍ଲେଟ୍ ଘୋଡ଼େଇ ଦେଲି। ଘୋଡ଼େଇକି କାଢ଼ିଦେବା ପରେ ଦେଖିବେ, ମୋ ତରକାରୀ ଏବେ ରେଡ଼ି। ଗୋଟେ ପ୍ଲେଟ୍କୁ କାଢ଼ିକି ଆମେ ତାକୁ ଟେଷ୍ଟ କରିବା ଆଉ ଦେଖିବା, ବହୁତ ଟେଷ୍ଟି ବି ମଧ୍ୟ ଲାଗିବ। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ।